କର୍ମ କରିକିରି ଯେଉଁମାନେ ସାଇଡ଼୍ ହେଇଯାଇଛନ୍ତି, ସେମାନଙ୍କୁ ଅନ୍ତର୍ଜାମୀ ହିଁ ଶାସ୍ତି ଦିଏ। ମାନେ ଜାଣିପାରୁଥିବେ ଅନ୍ତର୍ଜାମୀର ମାନେ କ'ଣ। ଆଉ ସେଇଟାକୁ ନେଇକିରି ଗୋଟେ ବାବୁସାନଙ୍କର ଆକ୍ସନ୍ ଫିଲ୍ମ ହେଇଛି, ଯେଉଁଟାକି ପୋଷ୍ଟରରୁ ଜଣାପଡ଼ିଛି ତାଙ୍କ ହାତକୁ ଚେନ୍ରେ ବନ୍ଧା ଯାଇଥିଲା। ଡିରେକ୍ସନ୍ ଯିଏ ଦେଉଛନ୍ତି, ସେ କାହିଁକି ବାବୁସାନକୁ ଚଏସ୍ କଲେ? ଓଡ଼ିଶାରେ ତ ଏତେ ହିରୋ, କାହିଁକି ପୋଷ୍ଟରରେ ହିଁ ତାଙ୍କ ଫଟୋଟି ଆସିଛି? ଯଦି ଏଥିରେ ଆଉ କେହି ଓଡ଼ିଶାର ଥାଆନ୍ତେ, ତ ତାଙ୍କର ନିଶ୍ଚୟ ଆସିଥାନ୍ତା। ହାଏ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ପବିତ୍ର ବାହୁଡ଼ା ଯାତ୍ରା ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆପଣଙ୍କ ଜୀବନ ସବୁବେଳେ ସୁଖମୟ ହେଉ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଅଛି ଆମର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିଯାଇଥିବେ କି ଆଜିର ଭିଡ଼ିଓଟି କ'ଣ ଅଛି। ତ ସେଇ ବାବୁସାନଙ୍କୁ ନେଇକିରି ଆସିବାକୁ ଯାଉଛି ବାବୁସାନଙ୍କର ଆଉ ଏକ ନୂଆ ମୁଭି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଏବଂ ସେଇ ମୁଭିର ନାଁ ହେଉଛି ଅନ୍ତର୍ୟାମୀ, ଯେଉଁଟାକି ତେଲୁଗୁ ମୁଭିର ତିଆରି ହେଉଛି। ତ ତିଆରି ହେଉଛି ନୁହଁ, ତାକୁ ଆକ୍ଚୁଆଲି ତିଆରି କରା ସାରିଛି। ସେ ଫିଲ୍ମ ରିଲିଜ୍ ହେବ ଆମ ଦଶହରା ବଜାରରେ। ଆଉ ବାବୁସାନଙ୍କ ଦଶହରା ବଜାର ତ ଆପଣମାନେ ଜାଣିଥିବେ କେତେ ଭିଡ଼ ଆଉ କ'ଣ ହେଉଛି। ତ ଚାଲନ୍ତୁ, ଆଜି ଆମେ ସେଇ ଫିଲ୍ମକୁ ଦେଖିବା, ଜାଣିବା ସେ ଫିଲ୍ମରେ କେତେଟା ଗୀତ ଅଛି, ଆଉ ସେ ଫିଲ୍ମରେ ହିରୋଇନ୍ କିଏ, ଆଉ ସେ ଫିଲ୍ମରେ ଭିଲିଆନ୍ କିଏ, ସେ ଫିଲ୍ମରେ କେତେଟା ଫାଇଟିଂ ଅଛି, ସବୁ ମୁଁ ଆପଣମାନଙ୍କୁ ଆଜି ଖୋଲିକି କହିବି। ତ ଚାଲନ୍ତୁ, ମୋ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଏମିତି ଭିଡ଼ିଓ ନେଇକି ଆସିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଇନାଲି ବାବୁସାନ ପୁଣି ଥରେ ଏଣ୍ଟ୍ରି କରିବେ ଦଶହରା ବଜାରରେ। ହଁ ସାଙ୍ଗମାନେ, ଆମର ବାବୁସାନଙ୍କର ବୋଉ ବୁଟ ଭୂତ ଫିଲ୍ମ ବର୍ତ୍ତମାନ 12 କୋଟି ଟଙ୍କା ଇନକମ୍ କରିସାରିଛି, ଯେଉଁଟାକି ରଜ ବଜାରରେ ମାର୍କେଟକୁ ବାବୁସାନଙ୍କର ରାଜ କରିଥିଲା। ତ ବର୍ତ୍ତମାନ ପୁଣି ଥରେ ଖୁସି ଖବରଟି ଆସିକି ପହଞ୍ଚିଛି ଯେ ବାବୁସାନଙ୍କର ପୁଣି ଥରେ ଆଉ ଗୋଟେ ଅପକମିଂ ମୁଭି ଥିଲା, ଯାହାର ନାଁ ହେଉଛି ଅନ୍ତର୍ୟାମୀ, ଯେଉଁଟାକି ତେଲୁଗୁ ଡିରେକ୍ଟର ଶିବା ସତ୍ୟମ ଡିରେକ୍ସନରେ ତିଆରି ହେଇଛି ଫିଲ୍ମଟି। ତ ବର୍ତ୍ତମାନ ଫିଲ୍ମଟି ସୁଟିଂ ସରିଯାଇଛି ଏବଂ ସେଥିରେ ଆମର ତେଲୁଗୁ ହିରୋଇନ୍ ଜଣେ ଅଛନ୍ତି, ଯାହାଙ୍କର ନାଁ ହେଉଛି ବେଦବିକା। ସିଏ ପୂର୍ବରୁ ମ୍ୟୁଜିକ୍ ଭିଡ଼ିଓ କରିଥିଲେ। ଯେଉଁ ମ୍ୟୁଜିକ୍ ଭିଡ଼ିଓ କରିଥିଲେ, ତାଙ୍କୁ ଡିରେକ୍ଟର ଦେଖିକି ତାଙ୍କୁ ଚଏସ୍ କରିକିରି, ବାବୁସାନଙ୍କୁ ଚଏସ୍ କରିକିରି ସିଏ ଫିଲ୍ମଟି ତିଆରି କରିଛନ୍ତି, ଯାହାର ନାଁ ହେଉଛି ଅନ୍ତର୍ଜାମୀ। ଆଉ ଉପରୁ ଶିବା ସତ୍ୟମଙ୍କର ଗୋଟେ ଫିଲ୍ମ ଥିଲା, ଯାହାର ନାଁ ହେଉଛି ଗୋଟେ, ମୁଁ ତାର ଦେଖିଥିଲି, ଛୋଟ ଟିଜରଟେ ଥିଲା, ଯାହାର ଟିଜରର ନାଁ ହେଉଛି ମାଇ ଜଜମେଣ୍ଟ ନା କ'ଣ। ମୁଁ ତା ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମୋର ମିଳିଯିବ। ସେଇ ଶିବା ସତ୍ୟମ ସେଇ ଫିଲ୍ମର ସୁଟିଂଟି କରିଥିଲେ, ପ୍ରଥମେ ତାଙ୍କ ସେ ଡିରେକ୍ସନ୍ ଦେଇଥିଲେ। ତ ଚାଲନ୍ତୁ, ସେଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତାକୁ ଦେଖିଲେ ଆପଣ ଜାଣିପାରିବେ ଏଇ ଫିଲ୍ମଟି, ବାବୁସାନଙ୍କର ଅପକମିଂ ଫିଲ୍ମ ଯାହାର ନାଁ ହେଉଛି ଅନ୍ତର୍ଜାମୀ, ସେ କେମିତି ଆପଣଙ୍କୁ ଆଟ୍ରାକ୍ଟିଂ କରିବ ଆଉ ଶିବା ସତ୍ୟଙ୍କର ଡିରେକ୍ସନ୍ କେତେ ସୁନ୍ଦର ହେଇଛି, ସେଥିରେ ଆପଣ ଦେଖିଲେ ଜାଣିପାରିବେ। ଆଉ ସିଏ ବହୁତ ପୂର୍ବରୁ ଥିଲା, ବର୍ତ୍ତମାନ ଯେଉଁ ପୋଜିସନ୍ ଆସି ପହଞ୍ଚିଛି, ତ ମୋତେ ଲାଗୁଛି ଶିବା ସତ୍ୟମ ବହୁତ ସୁନ୍ଦର ଭାବରେ ଆମର ବାବୁସାନକୁ ନେଇକି ଅନ୍ତର୍ଜାମୀ ଫିଲ୍ମଟି କରିଥିବେ, କାହିଁକିନା ପୋଷ୍ଟରରୁ ଜଣାପଡ଼ୁଛି ଯେ ଅନ୍ତର୍ଜାମୀ ଫିଲ୍ମ ଗୋଟେ ଏକ ନମ୍ବର ହେବାକୁ ଯାଉଛି ବାବୁସାନଙ୍କ ଲାଇଫରେ, ଯେଉଁଟାକି କାନାଡ଼ା, ମାଲୟାଲମ, ହିନ୍ଦୀ, ଓଡ଼ିଆ, ତେଲୁଗୁ ପାଞ୍ଚଟା ଲାଙ୍ଗୁଏଜରେ ଆମର ରିଲିଜ୍ କରାଯାଉଛି। ମୁଁ କେବଳ ଜାଣିଛି ଯେ ପାଞ୍ଚଟା ଲାଙ୍ଗୁଏଜ, କିନ୍ତୁ ସିଏ ଜାଣିଥିବେ ଆଉ କେତେଟା ଲାଙ୍ଗୁଏଜରେ ସେ ତାଙ୍କ ଫିଲ୍ମକୁ ରିଲିଜ୍ କରୁଛନ୍ତି। ତ ସାଙ୍ଗମାନେ, ମୋ କହିବା କଥା ହେଲା, ବାବୁସାନ ଆମ ଓଡ଼ିଶାରେ ଏମିତି ଜଣେ ଟ୍ୟାଲେଣ୍ଟେଡ଼ ହିରୋ, ଯିଏକି ସବୁ ଫିଲ୍ମରେ ଆକ୍ଟିଂ କରିପାରିବେ। ତାଙ୍କୁ ନେଇକି 100 କୋଟିର ବଜେଟ୍ କଲେ ବି କେବେ ଫିକା ପଡ଼ିବନି, ମୁଁ ଯେଉଁଟା ପୂର୍ବରୁ କହି ଆସିଛି। ତ ଆଜି ମୁଁ ଆପଣମାନଙ୍କୁ କହୁଛି ଯେ ଅନ୍ତର୍ଜାମୀରେ ଚାରିଟା ପାଞ୍ଚଟାରୁ ଗୀତ ଅଧିକା ହେଇପାରେ, କାହିଁକିନା ଏଥିରେ ଲଭ୍ ଅଛି, କମେଡ଼ି ଅଛି ଏବଂ ଆକ୍ସନ୍ ଅଛି, ଗୋଟେ ପାରିବାରିକ ସଂସାର ଅଛି। ଅନ୍ତର୍ଜାମୀ କହିଲେ କ'ଣ? ଯେଉଁ କର୍ମ କରିକିରି ଯେଉଁମାନେ ସାଇଡ଼୍ ହେଇଯାଇଛନ୍ତି, ସେମାନଙ୍କୁ ଅନ୍ତର୍ଜାମୀ ହିଁ ଶାସ୍ତି ଦିଏ। ତ ସେଇ ଟାଇପ୍ର ହିଁ ଫିଲ୍ମଟା ହେଇଛି, ଯେଉଁଟାକି ଗୋଟେ କର୍ମର ଫଳ ମିଳେ। ଯେମିତିକି ମୁଁ ଯେଉଁଟା କହୁଛି କି ଅନୁଭବ ମହାନ୍ତିଙ୍କର କର୍ମ ଆସିଥିଲା, ସେଟା ନୁହଁ, ଇଏ ହେଉଛି ଅନ୍ତର୍ଜାମୀ। ଅନ୍ତର୍ଜାମୀ କହିଲେ ଭଗବାନ, ଭଗବାନଙ୍କ ରୂପ ନେଇକିରି ଏଥିରେ ବାବୁସାନ ଏଣ୍ଟ୍ରି କରିବେ, ଯେଉଁଟାକି କର୍ମ, ଯେଉଁମାନେ କର୍ମ କରିକି ଫଳ ପାଇନାହାନ୍ତି, ତାଙ୍କୁ ତାଙ୍କ ଫଳ ମିଳିବ। ତ ଆପଣମାନେ ଜାଣିପାରୁଥିବେ ଅନ୍ତର୍ଜାମୀର ମାନେ କ'ଣ। ଆଉ ସେଇଟାକୁ ନେଇକିରି ଗୋଟେ ବାବୁସାନଙ୍କର ଆକ୍ସନ୍ ଫିଲ୍ମ ହେଇଛି, ଯେଉଁଟାକି ପୋଷ୍ଟରରୁ ଜଣାପଡ଼ିଛି ତାଙ୍କ ହାତକୁ ଚେନ୍ରେ ବନ୍ଧା ଯାଇଥିଲା। ଏବଂ ଆମର ଯେଉଁ ଗୋଟେ ପୋଷ୍ଟର, ମେସନ୍ ପୋଷ୍ଟର ଆସିଥିଲା, ସେ ପୋଷ୍ଟରରେ ସିଏ ଚେନ୍ରେ ବସିଛନ୍ତି ପୁରା। ଦେଖନ୍ତୁ, ମୁଁ ମେନସନ୍ କରିଦେଇଛି। ତ ତାଙ୍କୁ ନେଇକିରି ଏଇ ଯେଉଁ ଫିଲ୍ମଟି ହେଉଛି, ମୋତେ ଆକ୍ଚୁଆଲି ପୋଷ୍ଟରରୁ ଲାଗୁଛି ଯେ ଏଇ ଫିଲ୍ମଟି ବହୁତ ଆକ୍ସନ୍ ମୋଡ଼ରେ ଥିବ। ତ ଆଉ ଗୋଟେ କଥା ହେଲା ସାଙ୍ଗମାନେ କି ବାବୁସାନଙ୍କର ସାଇଡ଼୍ରେ, ମାନେ ମୋ କହିବା କଥା, ଓଡ଼ିଶାରେ ଏତେ ହିରୋ ଅଛନ୍ତି। ଶିବା ସତ୍ୟମ ଡିରେକ୍ସନ୍ ଯିଏ ଦେଉଛନ୍ତି, ତାଙ୍କ ପ୍ରଡ୍ୟୁସର କିଏ ମୁଁ ତ କହିପାରିବିନି ଠିକ୍ରେ, ଡିରେକ୍ସନ୍ ଯିଏ ଦେଉଛନ୍ତି, ସେ କାହିଁକି ବାବୁସାନଙ୍କୁ ଚଏସ୍ କଲେ? ଓଡ଼ିଶାରେ ତ ଏତେ ହିରୋ ଅଛନ୍ତି। କାହିଁକିନା ବାବୁସାନଙ୍କର ସେତିକି ଟ୍ୟାଲେଣ୍ଟ ଅଛି। ତ ସେ କଥା ଛାଡ଼, ଆମର ଯେଉଁ ହିରୋଇନ୍ ଜଣେ ରହିଲେ ବେଦବିକା, ସେ ତ ମ୍ୟୁଜିକ୍ ଭିଡ଼ିଓ, ତାଙ୍କର ବହୁତ ମ୍ୟୁଜିକ୍ ଭିଡ଼ିଓ ଅଛି। ତ ଆପଣମାନେ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିପାରିବେ ଯେ ବେଦବିକା ମ୍ୟୁଜିକ୍ ଭିଡ଼ିଓ ସବୁ ଆସିଯିବ। ସେ ବି ବହୁତ ସୁନ୍ଦର ଆକ୍ଟିଂ କରନ୍ତି। ତାଙ୍କୁ ନେଇକିରି ଏଇ ଫିଲ୍ମଟି ଷ୍ଟାର୍ଟିଂ କରାଯାଉଛି। କିନ୍ତୁ ଏଥିରେ ସମସ୍ତେ କହୁଛନ୍ତି ଯେ ଭିଲିଆନ୍, ଭିଲିଆନ୍, ଭିଲିଆନ୍। ଆକ୍ଚୁଆଲି ଏଥିରେ କେହି ନାହାନ୍ତି। ଯେଉଁଥିରେ ଯେଉଁ ଭିଲିଆନ୍ ଅଛନ୍ତି, ସେ ଭିଲିଆନ୍ କେବଳ ଯେଉଁ ତେଲୁଗୁ ଇଣ୍ଡଷ୍ଟ୍ରିର ଭିଲିଆନ୍ ଅଛନ୍ତି, ଆଉ ସିଏ ବି କିଛି ଫିଲ୍ମ କରିଛନ୍ତି ଯେଉଁଟାକି ମୁଁ ଜାଣିନି। କିନ୍ତୁ ସେମିତି ଜଣାଶୁଣା ଭିଲିଆନ୍ ଏଥିରେ କେହି ବି ଆସିବେନି ଆପଣଙ୍କ ନଜରକୁ। ଯେଉଁ ଭିଲିଆନ୍ ତାଙ୍କର ସିଏ ଚଏସ୍ କରିଛନ୍ତି, ସେ ଭିଲିଆନ୍ ହିଁ ଆସିବେ, ଯେଉଁଟାକି ସତ କଥା ପୁରା। ହଁ, ଏଥିରେ ଦେଖିବାକୁ ମିଳିବ ଆମ ଓଡ଼ିଆର ଆଉ ଜଣେ ଦୁଇ ଜଣ ଆର୍ଟିଷ୍ଟ ଅଛନ୍ତି, ଯିଏକି ଶ୍ରୀତମ ଦାସ ହେଲେ। ଶ୍ରୀତମ ଦାସ ଅଛନ୍ତି ଏଥିରେ, କାହିଁକିନା ପୋଷ୍ଟରରେ ହିଁ ତାଙ୍କ ଫଟୋଟି ଆସିଛି। ଯଦି ଏଥିରେ ଆଉ କେହି ଓଡ଼ିଶାର ଥାଆନ୍ତେ, ତ ତାଙ୍କର ନିଶ୍ଚୟ ଆସିଥାନ୍ତା। ଓଲିଉଡ଼ ଇଣ୍ଡଷ୍ଟ୍ରିର କେହି ବି ଯଦି ଏଇ ଫିଲ୍ମରେ ଆକ୍ଟିଂ କରିଥାନ୍ତେ, ତାଙ୍କର ଫିଲ୍ମରେ ପୋଷ୍ଟରରେ ନିଶ୍ଚିନ୍ତ ଆସିଥାନ୍ତା। କାହିଁକିନା ବର୍ତ୍ତମାନ ଆମ ତିନିଟା ପୋଷ୍ଟର ଏଣ୍ଟ୍ରି କରିଛି, ତ ସେଇ ପୋଷ୍ଟରରେ ଆମ ଓଡ଼ିଶାର କେହି ବି ଆକ୍ଟ୍ରେସ୍ କିମ୍ବା ଆକ୍ଟର ଦେଖା ଦେଇନାହାନ୍ତି, କେବଳ ବାବୁସାନ ଏବଂ ଶ୍ରୀତମ ଦାସଙ୍କୁ ଛାଡ଼ିଦେଲେ। ତ ଛାଡ଼ନ୍ତୁ, ଯାହା ବି ହେଲେ ସେଥିରେ ବାବୁସାନ ଅଛନ୍ତି, ତ ମାନେ ଫିଲ୍ମ ହିଟ୍ ହେବ। ତ ବର୍ତ୍ତମାନ ଦଶହରାରେ ଆସିବାକୁ ଯାଉଛି ବାବୁସାନଙ୍କର ଏଇ ଫିଲ୍ମଟି। ମୁଁ ଆପଣମାନଙ୍କୁ ଖୁସି ଖବରଟି ଦେଇଦେଲି, ଆପଣମାନେ ବି ଜାଣିଥିବେ। କିନ୍ତୁ ଯେଉଁଟାକି ଆପଣମାନେ ଭିଲିଆନ୍ ଡାଉଟ୍ ଥିଲା ନା, ଆପଣ ଏଇ ଫିଲ୍ମରେ ଭିଲିଆନ୍ କିଏ ଆସିବ? ଏମିତି ଭିଲିଆନ୍ କେହି ଆକ୍ଚୁଆଲି ଏଇ ଫିଲ୍ମରେ ନାହାନ୍ତି, ଯେଉଁଥିପାଇଁ ଆପଣମାନେ ଏତେ ଭାବି ଦେଉଛନ୍ତି କି ଜଣାଶୁଣା ଭିଲିଆନ୍ କିଏ ଗୋଟେ ଆସିବେ। ତ ସେମିତି କିଛି ଜଣାଶୁଣା ଭିଲିଆନ୍ ଆକ୍ଚୁଆଲି ନାହାନ୍ତି। ଆପଣମାନେ ଫିଲ୍ମକୁ ଯାଇକି ଦେଖିଲେ ଜାଣିପାରିବେ। ତ ସାଙ୍ଗମାନେ, ମୁଁ ଯେଉଁ କଥାଟି କହିବାକୁ ଆସିଥିଲି, ଏଇ କଥାଟି କହିଦେଲି। ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।